ଜୀବନ ଦେଇଦେଲେ ହେଲେ ଧର୍ମ ଛାଡ଼ିଲେ ନାହିଁ। ଇସଲାମୀ ଶାସନରେ ବସନ୍ତ ପଞ୍ଚମୀ ଦିନ ବଳିଦାନ ଦେଇଥିଲେ ବାଳକ ବୀର ହକିକତ ରାଏ। ବୀର ହକିକତ ରାଏ ନିଜ ଧର୍ମ ପାଇଁ ନିଜ ଜୀବନକୁ ବଳିଦାନ କରିଦେଇଥିଲେ। 1790 ମସିହାରେ ସିଆଲକୋଟ ବର୍ତ୍ତମାନ ପାକିସ୍ତାନରେ ତାଙ୍କର ଜନ୍ମ ହୋଇଥିଲା। ବସନ୍ତ ପଞ୍ଚମୀ ଦିନ ଧର୍ମ ରକ୍ଷା ପାଇଁ ତାଙ୍କର ବଳିଦାନ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେତେବେଳେ ଲାହୋରରେ ମୁସଲମାନମାନଙ୍କର ରାଜତ୍ୱ ଥିଲା। ଇସଲାମ ଗ୍ରହଣ କରିବାକୁ ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା। ସେମାନଙ୍କୁ ପ୍ରଲୋଭନ ମଧ୍ୟ ଦିଆଯାଉଥିଲା। ଏ କାମ ପାଇଁ ହିଂସାର ସାହାରା ମଧ୍ୟ ନିଆଯାଉଥିଲା। ଏହି କାଳଖଣ୍ଡରେ ଜନ୍ମ ହୋଇଥିବା ହକିକତ ରାଏ 11 ବର୍ଷ ବୟସର ଜଣେ ମୌଲବୀ ନିକଟକୁ ପାର୍ସୀ ଶିଖିବାକୁ ଯାଉଥିଲେ। କାରଣ ସେତେବେଳେ ପାର୍ସୀ ସରକାରୀ ଭାଷା ଥିଲା। ମୁସଲମାନମାନଙ୍କର ରାଜତ୍ୱ କାରଣରୁ ପାର୍ସୀ ରାଜ ଦରବାରର ଭାଷା ଥିଲା। ପାର୍ସୀ ନ ଶିଖିଲେ କୌଣସି ପ୍ରକାର ଚାକିରି ମିଳିବାର ସମ୍ଭାବନା ନଥିଲା। ମୁସଲମାନ ମୌଲବୀଙ୍କ ନିକଟରେ ପଢ଼ୁଥିବା ବେଳେ ତାଙ୍କର କୌଣସି ସହପାଠୀଙ୍କ ସହ ବିବାଦ ହୋଇଥିଲା। ତାଙ୍କର ସହପାଠୀ ଜଣକ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ଅପଶବ୍ଦ କହିଥିଲା। ଏହାଫଳରେ 11 ବର୍ଷୀୟ ବାଳକ ଚୁପ୍ ରହିପାରିଲା ନାହିଁ। ସେ ମଧ୍ୟ ସାହସପୂର୍ବକ ତାର ଜବାବ ଦେଲା। ଏହି ବିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା। ସେହି ସ୍ଥାନକୁ କିଛି ମୌଲବୀ ଆସି ପହଞ୍ଚିଗଲେ। ବାଳକ ହକିକତ ରାଏର ମୁଖରୁ ଇସଲାମର ନିନ୍ଦା ଶୁଣି ସେମାନେ କ୍ରୋଧରେ ତମତମ ହୋଇଗଲେ। ସେମାନେ ଏତେ ମାତ୍ରାରେ ରାଗିଲେ ଯେ ସେମାନେ ବାଳକକୁ ମାରିବାକୁ ଉଦ୍ୟତ ହେଲେ। ବିବାଦ ପଡ଼ିବାରୁ ମାମଲା ନ୍ୟାୟାଧୀଶଙ୍କ ନିକଟରେ ପହଞ୍ଚିଲା। ମାମଲାର ଶୁଣାଣି ହେଲା। କାଜୀ ମହୋଦୟ ରାୟ ଦେଲେ ଯେ ବାଳକ ହକିକତ ରସୁଲ ଓ କୁରାନର ଅବମାନନା କରିଛି, ତେଣୁ ସେ ତାର ଭୁଲକୁ ସ୍ୱୀକାର କରି ଇସଲାମକୁ ଆପଣାଉ, ନହେଲେ ଶରିୟତ ଆଇନ ଅନୁଯାୟୀ ତାର ପ୍ରାଣ ନିଆଯିବ। କିନ୍ତୁ ବାଳକ ହକିକତ ମୃତ୍ୟୁ ପ୍ରତି ଭୟଭୀତ ନଥିଲା। ସେ ନିର୍ଭୀକତାର ସହିତ ତାର ମାଆକୁ କହିଲା ଯେ ମୁଁ ଧର୍ମ କ୍ଷେତ୍ରରେ ଠିଆ ହୋଇଛି, ମୁଁ ସର୍ବଦା ଧର୍ମର ପାଳନ କରିଆସିଛି। ତୁ ମୋତେ ସବୁବେଳେ ପ୍ରାଚୀନ ମୁନିଋଷିଙ୍କ ବାଣୀକୁ ଶୁଣାଇ ଧର୍ମର ଆଚରଣ କରିବାକୁ ଶିକ୍ଷା ଦେଇ ଆସିଛୁ, ତେଣୁ ମୁଁ ଧର୍ମ ମାର୍ଗରୁ ବିଚଳିତ ହେବି ନାହିଁ। ଧର୍ମର ରକ୍ଷା ପାଇଁ ଗୋଟିଏ ଜୀବନ କ'ଣ ହଜାର ହଜାର ଜୀବନ ଦେବାକୁ ମୁଁ ପ୍ରସ୍ତୁତ ଅଛି। ଏହି ମାମଲା ଲାହୋରର ନବାବଙ୍କ ନିକଟକୁ ଆସିଲା। ବାଳକ ହକିକତକୁ ଅନେକ ପ୍ରକାର ପ୍ରଲୋଭନ ଦିଆଗଲା। ତାଙ୍କର ମୁଣ୍ଡଘାଟ କରିବାକୁ ଭୟ ମଧ୍ୟ ଦେଖାଗଲା। କିନ୍ତୁ ଧର୍ମଯୋଦ୍ଧା ବାଳକ ହକିକତ ତାର ନିଷ୍ପତ୍ତିରେ ଅଟଳ ରହିଲା। ବାଳକର ମା ତାଙ୍କ ପୁଅକୁ ବୁଝାଇବାରେ ଲାଗିଥିଲେ, ପୁଅ ଇସଲାମ ଗ୍ରହଣ କରି ବଞ୍ଚି ରହ। ତେବେ ଏହାର କୌଣସି ପ୍ରଭାବ ବାଳକ ହକିକତ ଉପରେ ପଡ଼ିନଥିଲା। ସେ ତାର ସଂକଳ୍ପରେ ଅଟଳ ଥିଲା। ସେ ମୌଲବୀକୁ ନିଜର ବେକ ଦେଖାଇ କହିଲା ଯେ ଏ ମୁଣ୍ଡକୁ ଶୀଘ୍ର କାଟିନିଅ, ହେଲେ ତୁମର ଇସଲାମ ଅସମ୍ପୂର୍ଣ୍ଣ ରହିଯାଇପାରେ, ଆଉ ବିଳମ୍ବ କର ନାହିଁ। ବାଳକର ମାତା ଓ ଅନ୍ୟ ସମ୍ପର୍କୀୟମାନେ କାନ୍ଦୁଥିଲେ, କିନ୍ତୁ ବାଳକ ହକିକତ ପ୍ରସନ୍ନ ଚିତ୍ତରେ ଦଣ୍ଡମାନ ଥିଲା। ଜଣେ ବ୍ୟକ୍ତି ତାଙ୍କର ମୁଣ୍ଡକୁ ଶରୀରରୁ ଅଲଗା କରିଦେଇଥିଲା। ସବୁଆଡ଼େ ତ୍ରାହିତ୍ରାହି ହୋଇଗଲା। ଜଣେ ନିରପରାଧ ଏବଂ ଅବଧ ବାଳକ ବୀର ହକିକତ ରାଏ ମୌଲବାଦୀ ମୁସଲମାନମାନଙ୍କର ଶିକାର ହୋଇଗଲା। ସେଦିନ ବସନ୍ତ ପଞ୍ଚମୀ ଥିଲା। ବସନ୍ତ ପଞ୍ଚମୀ ଦିନ ହିଁ ବୀର ହକିକତ ରାଏ ବଳିଦାନ ଦେଇଥିଲେ। ଯେପର୍ଯ୍ୟନ୍ତ ହିନ୍ଦୁ ଜାତି ଥିବ ସେ ପର୍ଯ୍ୟନ୍ତ ରାମ ଓ କୃଷ୍ଣଙ୍କର ଏହି ଭକ୍ତ ବୀର ହକିକତ ରାଏ ଅମର ହୋଇ ରହିବେ। ଡକ୍ଟର ସମୀର ନନ୍ଦଙ୍କ ସହ ବ୍ୟୁରୋ ଇନପୁଟ ଅର୍ଗସ ନ୍ୟୁଜ।